ପ୍ରଥମ ଦେଖାରେ ଚୋରି ହେଲା ମନ ତୋ ଆଖିରେ ଦେଖିଲି ସୁନ୍ଦର ସପନ ତୋ ହସ ଯେବେ ଛୁଇଁଲା ହୃଦୟ ସେଇ ଦିନଠୁ ତୁ ମୋର ପ୍ରିୟ। ଦିନ ହେଉ କି ରାତି ତୋ କଥା ମନେ ପଡ଼େ ସାଥୀ ତୁ ପାଖେ ଦିଲେ ଲାଗେ ଏମିତି ମିଳିଗଲା ମୋ ସାରା ଦୁନିଆଟି। ତୁମର ପ୍ରେମ ତୁମର ଜୀବନ ତୁ ବିନା ଅଧୁରା ଏଇ ମନ ହାତେ ହାତ ଧରି ଚାଲିବା ଦୁଇ ଜଣ ସାରା ଜୀବନ ରହିବା ହୋଇ ଏକ ମନ। ତୁ ମୋର ସପନ ତୁ ମୋର ଗୀତ ତୋ ପାଇଁ ଧରପେ ହୃଦୟ ନୀତି ଜନମ ଜନମ ତୁ ରହିବୁ ସାଥୀ ମୋ ପ୍ରେମ କାହାଣୀର ତୁ ରାଣୀ। ବର୍ଷା ରାତିରେ ତୋ ନାମ ଲେଖି ଚାନ୍ଦକୁ ଦେଖି ତୋ କଥା ଭାବି ହାଲୁକା ପବନ କହେ କାନେ କାନେ ତୁ ଅଛୁ ବୋଲି ଖୁସି ଏଇ ପ୍ରାଣେ ଯଦି କେବେ ଆସେ ଦୁଃଖର ଦିନ ଛାଡ଼ିବିନି ମୁଁ ତୋର ହାତ କେବେ ଦିନ। ହସରେ ହେଉ କି ଲୁହର ରାତି ସବୁବେଳେ ରହିବି ତୋ ପାଖେ ସାଥୀ। ତୁମର ପ୍ରେମ ତୁମର ଜୀବନ ତୋ ବିନା ଅଧୁରା ଏଇ ମନ। ଆକାଶ ଯେତେ ବଡ଼ ସମୁଦ୍ର ଯେତେ ଗଭୀର ତୋ ପାଇଁ ମୋ ପ୍ରେମ ସେତେ ଅଧିକ ନିର୍ମଳ। ତୁ ରହିବୁ ମୋ ସାଥେ ସାରା ଜୀବନ ନାମେ ଲେଖା ମୋର ପ୍ରତିଟି ସପନ।